ତ ହ୍ୟାଲୋ ହାଏ ନମସ୍କାର ପୁଣି ଥରେ ମୁଁ ଆପଣମାନଙ୍କୁ ନୂଆ ଭିଡ଼ିଓରେ ସ୍ୱାଗତ କରୁଅଛି। ତ ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଭାରତ ମେଳାର ଟନେଲ ଦେଖେଇବାକୁ ଚାହେଁ। ଭାରତ ମେଳାର ଟନେଲ ମାନେ ଆପଣମାନେ ଜାଣିଥିବେ ରାଉରକେଲାରୁ ବିଶାଖାପଟନମ ପର୍ଯ୍ୟନ୍ତ ଯୋଉ ରାସ୍ତାଟେ କରାହଉଛି ଭାରତ ମେଳା ନାମରେ ଆପଣମାନେ ଶୁଣିଥିବେ। ତ ସେଇ ରାସ୍ତା ଏଇ ପାହାଡି ଏରିଆ ଏଇ ଘଞ୍ଚ ଜଙ୍ଗଲ ଏରିଆ ଦେଇକି ଯାଉଛି। ତ ଖାସ କରିକି ଏ ଜାଗା ଉଚ୍ଚା ନିଚା ହେଇଥିବାରୁ କାରଣ ଏଇ ଜାଗାରେ ବଡ ବଡ ପାହାଡ ଅଛି ଆପଣ ଜାଣିଥିବେ। ତ ଏଇ ପାହାଡରେ କଣ ଅଛି ଟନେଲ ଗୁଡାକ କରାହଉଛି। ତ ଆଜି ଆମେ ଟନେଲ ଦେଖିବାକୁ ଯାଉଛୁ। ଯଦି ସମ୍ଭବ ହୁଏ ତ ମୁଁ ଆପଣ ମାନଙ୍କୁ ଟନେଲ ବି ଦେଖେଇବି। ଯଦି ଏଣ୍ଟ୍ରି କରାଯାଏ ଆମେ ଦେଖିବା, ଯଦି ଏଣ୍ଟ୍ରି ନ କରାଯାଏ ପୁରା ହେଲା ପରେ ଦେଖିବା ଆଉ କଣ କରିବା। ତ ଚାଲନ୍ତୁ ଆଜିର ଭିଡିଓରେ ମୁଁ ଆପଣ ମାନଙ୍କୁ ଦେଖେଇବି। ଖାସ କରିକି ଏଟାରେ କଣ ଅଛି ନା ଓଭର ବ୍ରିଜ ଗୁଡାକ ବଡ ବଡ ଓଭର ବ୍ରିଜ ଗୁଡାକ କରାହଉଛି। କାରଣ ଉଚ୍ଚା ନିଚା ଜାଗା ନା ସେଇଥିପାଇଁ ଏଠାରେ କଣ ଓଭର ବ୍ରିଜ ଗୁଡାକ କରାହଉଛି। ତ ଚାଲନ୍ତୁ ଆଜି ମୁଁ ଆପଣମାନଙ୍କୁ ଦେଖେଇବାକୁ ଚେଷ୍ଟା କରିବି। ତ ଏଇଟା ହଉଛି ଆମ୍ପାୱାଲି ସିମେଣ୍ଟ ଫ୍ୟାକ୍ଟ୍ରିଟେ। ତ ଏଠି ବଡ ବଡ ଗାଡି ଗୁଡାକ ଲାଗିଛି ଆଉ। ତ ଆପଣମାନେ ଶୁଣିଥିବେ ଆମ୍ପାୱାଲି ସିମେଣ୍ଟ ଫ୍ୟାକ୍ଟ୍ରି ବିଷୟରେ, ତ କାହାଠୁ କେବେ ଶୁଣିଥିବେ। ତ ଏଇଟା ହଉଛି ଆମ୍ପାୱାଲି ସିମେଣ୍ଟ ଫ୍ୟାକ୍ଟ୍ରିଟେ। ଏଇ ଭିତରେ ତ ପ୍ରବେଶ କରିବା ନିଷେଧ, କାରଣ ଯୋଉମାନେ କାମ କରନ୍ତି ସେମାନେ ହିଁ ପଶି ପାରିବେ। ତ ଯୋଉ ଗେଟଟେ ପଡିଛି ଆପଣ ଦେଖିପାରୁଥିବେ, ଏଇଟା ହଉଛି ଆମ୍ପାୱାଲି ସିମେଣ୍ଟ ଫ୍ୟାକ୍ଟ୍ରିର ମାଇନ୍ ଏରିଆ। ତ ଏଇଠି ବି ବାହାର ଲୋକଙ୍କୁ ପଶାନ୍ତିନି, ମାନେ ନିଷେଧ କରାହେଇଛି। ଓନ୍ଲି ଅଥରାଇଜ ପର୍ସନ ହିଁ ସେ ଭିତରେ ଯାଇପାରିବେ, ଯୋଉମାନେ କାମ କରିଥାନ୍ତି ସେମାନେ ହିଁ ଯାଇପାରିବେ। ତ ଚାଲନ୍ତୁ ଆଉ ଆଗକୁ ଯିବା। ତ ଆପଣ ମାନେ ଦେଖିପାରୁଥିବେ ଯୋଉ ଆଗରେ ବଡ ବଡ ପିଲର ଗୁଡାକ ଅଛି, ସେଇ ଉପରୁ ହିଁ ଓଭର ବ୍ରିଜ କରାହବ। ତ ଆଉ ଆଗକୁ ଯିବା କିପରି କରାହେଇଛି ଦେଖିବା ଆଉ। ତ ଏଇଟା ହଉଛି ଆମ୍ପାୱାଲିର ମାର୍କେଟ, ସାନ ମାର୍କେଟଟେ ବସେ। ଗୁରୁବାର ଦିନ ବସେ ଏଠି ମାର୍କେଟଟେ।
ତ ଆଗକୁ ଆପଣ ମାନେ ଦେଖି ପାରୁଥିବେ ଓଭର ବ୍ରିଜଟେ ଗାଁ ଦେଇକି ଓଭର ବ୍ରିଜଟେ ଯାଉଛି। ସମ୍ପୂର୍ଣ୍ଣ ଅବରୋଧ ହେଇନି। ତ ଆଗକୁ ଯିବା ଆଉ କିପରି କରାହେଇଛି ଦେଖିବା। ମୁଁ ତ ଏରିଆକୁ କେବେ ଆସିନି ମୋର ଏଇଟା ପ୍ରଥମ ଥର ତ ମତେ ବି ଭାରି ଇଚ୍ଛା ହେଲା ଦେଖିବାକୁ ଆଉ ସେଇଥିପାଇଁ ମୁଁ ଆସିଲି ତ ମୁଁ ଆପଣ ମାନଙ୍କୁ ବି ଦେଖେଇବି ଚାଲନ୍ତୁ ଯିବା କିପରି ଭାବରେ କରାହଉଛି। ଏଇଟିର ଆମକୁ ଆଗକୁ ଯିବାକୁ ଦେଲେନି କାରଣ ଏଇ ଓଭର ବ୍ରିଜ ଉପରେ ଛାତ ପକା ହଉଛି ନା ତ ଆମକୁ ଯିବାକୁ ଦେଲେନି। ତ ଆଗକୁ ଯିବାକୁ ନ ଦେବାରୁ ଆମେ ଆଉ ଗୋଟେ ଜାଗାକୁ ଗଲୁ। ଯେଉଁଥିରେ କି ଜଙ୍ଗଲ ଭିତରେ ଗୋଟେ ଗୁମ୍ଫା ମାନେ ପୂଜା କରନ୍ତି। ତ ଆପଣ ମାନେ ଦେଖିପାରୁଥିବେ ଚାରିଆଡେ ଜଙ୍ଗଲଟା ଆଉ ଆଗକୁ ଗୋଟେ ମନ୍ଦିର ଗୋଟେ ଅଛି। ତ ଯିବା ଆଉ କେମିତି ହେଇଛି ଦେଖିବା। ଚାରିଆଡେ ଦେଖିପାରୁଥିବେ ଜଙ୍ଗଲଟେ ତ ଆମେ ଚପଲ ଖୋଲିଲୁ ତାପରେ ଯାଇକି ସେ ଭିତରେ ପଶିଲୁ। ଚାରିଆଡେ ଜଙ୍ଗଲ ତ ଟିକେ ଡର ବି ଲାଗୁଥିଲା ଆଉ। ତ ଯିବା ଆଉ ଦେଖିବା ଆଉ ଆଗକୁ କଣ ଅଛି। କାରଣ ଆମେ 3 ଜଣ ନା ମାନେ ଟିକେ ଡର ଲାଗୁଥିଲା ଆଉ କେବେ ଆସିନୁ ଏ ଜାଗାରେ। କେହି ନଥିଲେ ତ ଦେଖିବା ଯିବା ଆଉ। ତ ଦେଖିପାରୁଥିବେ ଚାରିଆଡେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ଏ ଭିତରେ ଯିବା। ଏଇଠି ଏଇ ଭିତର ଗୁମ୍ପାଟ ଅଛି ବୋଲି ଭାଇ କହୁଛନ୍ତି ହେଲେ ମତେ ତ ଡର ଲାଗିଲା ମୁଁ ତ ଯାଇପାରିବିନି ଦେଖିପାରୁଥିବେ ପୁରା ଆପଣ ମାନେ ଦେଖିପାରୁଥିବେ ଯୋଉ ପୁରା ଭିତରେ ଅନ୍ଧାର ହେଇକି ଅଛି। ସେ ଭିତରୁ ଗୁମ୍ଫାଟା ଏଠି ପୂଜା ପୂଜି କରନ୍ତି ଲୋକ ଏଇ ଏ ଆଖପାଖ ଲୋକ ତ ଦେଖିପାରୁଥିବେ ପୁରା ଚାରିଆଡେ ଜଙ୍ଗଲ ହିଁ ଜଙ୍ଗଲ। ତ ଏ ଭିତରେ କଣ ଅଛି ମୁଁ ତ ଜାଣିନି କିନ୍ତୁ ଡର ଲାଗିଲା। ଆମେ ଗଲୁନି ସେ ଭିତରେ ଦେଖିପାରୁଥିବେ ପୁରା ଜଙ୍ଗଲ ଭିତରେ ଏ ବାପ। ତ ଆପଣ ମାନେ ଦେଖିପାରୁଥିବେ ଏଇପରି ଅଛି ଏ ଭିତରେ। ତ ଏଇଠି ଲୋକାଲ ଲୋକ ପୂଜା କରନ୍ତି ଏଇ ଭିତରେ ଆସିକି। ଏ ଭିତରେ କଣ ମାନେ କହନ୍ତି ଯେ ବଡ ଗୁମ୍ଫାଟେ ଅଛି ଏ ଭିତରେ। ତ ଆମେ କେବେ ଆସିନୁ ଏଟା ପ୍ରଥମ ଥର ତ କେହି ଲୋକ ନଥିଲେ ସେପଟେ ଟିକେ ଡର ଲାଗିଲା ତ ସାଙ୍ଗେ ସାଙ୍ଗେ ଦେଖିକି ଆମେ ପଳେଇଲୁ। ତ ଦେଖିପାରୁଥିବେ ଆପଣ ମାନେ ଚାରିଆଡେ ପୁରା ଜଙ୍ଗଲ ହିଁ ଜଙ୍ଗଲ। ତ ଭାଇମାନେ ଏବେ ହାତ ତୋଳୁଛନ୍ତି ଏଇ ଜାଗାରେ ପ୍ରବଳ ହାତ ଅଛି। ଯୋଉ ଜାଗାରେ ଗଲେ ବି ହାତ। ତ ଆପଣ ମାନେ ଦେଖିଥିବେ ଏଡେ ଗୋଟେ ବଡ ହେଇଛି ହାତଟେ। ତ ଏଇଟା ତ ପାଚିନି ହେଲେ ଆକୁ ନେଇକି ପଚେଇବାକୁ ପଡିବ ଆଉ। ତ ଦେଖିପାରୁଥିବେ ବଡ ହେଇଛି ହାତଟେ। ପାଚି ନଥିଲା କିନ୍ତୁ ଘରେ ନେଇକି ଟିକେ କେତେ ଦିନ ରଖିଲେ ପାଚିଯିବ ଆଉ। ଏଇଟା ହଉଛି ଆମ ତ ଦେଖିପାରୁଥିବେ ଭଲ ଜାଗାଟେ ସିନେରୀ ଜାଗାଟେ। ମୁଁ ଆଉ ଲମ୍ବା ଚଢା ଭିଡିଓ କରିବାକୁ ଚାହୁଁନି ବେଶୀ ଲମ୍ବା ହେଇଗଲାଣି। ଆଉ ଗୋଟେ ଭିଡିଓରେ ଦେଖାହବ।